नमस्कार अर्गस न्यूज रूम लाइव को स्वागत करछि मोर निवेदिता दर्शक बंधु ग्रीष्म प्रभाव एते मात्रा रे राज्य रे जारी रहिछि जे दिन 9टा 9 बाजुनो प्रचंड ग्रीष्म प्रभाव जोगु घरु बाहरिबा मुश्किल होइ पडछि जनजीवन अस्तव्यस्त होइ पडछि तबे ए सब भितरे राज्य रो पाखा पाखी 5टी जिल्ला रे सर्वोच्च तापमात्रा देखिबा को मिलछि जेउति पई जदि कहबा कि सरकार को पक्षरु निर्देश रहिछि जिला प्रशासन मानको जे सबु जगह रे जलछत्र रो व्यवस्था करा जाउ जे पशुपक्षी रहिछन्ति सेमानको पई मध्य पानी रो व्यवस्था करा जाउ एवं सबुठ बड़ कथा होची जे मार्च मास आरंभ रु जे भले भाबे ग्रीष्म प्रभाव जारी रहिछे एवं उपर मुहा जे भले भाबे पारद होची जे भले भाबे खरार प्रकोप एते रहुची जे जनजीवन अस्तव्यस्त होई पडुची 9टा 9 बाजुनु घरु बाहरिबा मध्ये मुश्किल होई पडुची तबे हटात एभले पागरे परिवर्तन काहेकि आज मध्ये सकाळु कुहुडी रो आस्तरण देखिबा को मिलथिला एवं जेते बेले 9टा बाजिला पुणि थरे सही समान स्थिति देखिबा को मिलला जे खरार प्रकोप एते थिला जे घरु बाहरिबा मुश्किल होई पडुची जेते बेले घरु बाहरछन्ति सेति पई जिला प्रशासन पक्षरु अर्थात सरकार को पक्षरु मध्ये निर्देश दिया जाय छि जे अति आवश्यक नथिले घरु बाहरन्तु नाही काहेकि ना ग्रीष्म प्रभाव जो मध्य अंशुघातर संभावना रही था तेणु जिला प्रशासन मानक अवगत करा कि भावे लोक को बारण करा जीवो बाहर को आसिबा पई अति आवश्यक नथिले कि बाहर को आसंतु नाई या मध्य सरकार को पक्षरु निर्देश दिया जाउछि सब भितरे जदि कहबा कि अनुगुल तालचेर सबुठ उत्तप्त सहर को जाउछि आमे जानछंती साधारणत बलांगीर चिटलागड़ को ततला कड़े को जाए एठारे सब बेले तापमात्रा 40 डिग्री ऊपर रही था एवं जहाँ पाणीपाग विशेषज्ञ को आकलन चलित बर्ष अत्यधिक मात्रा रे खरा हेबो एवं विशेषकर 40 रु 45 डिग्री मध्य तापमात्रा छुई पारे तेणु एक सांघातिक स्थिति हेबाक जाउछि तेणु समस्त को कह जाइछि जे किबले भाबे अति आवश्यक नथिले घरु बाहरन्तु नाही जदि बाहर को आसुछंती तेबे सांगरे ओदा गामुछा किंबा पाणी बोतल एवं कोकळा चश्मा धरि बाहर को आसंतु एवं बिना कारण रे बाहर रे बुल बाहर रे बुल तुनाई गोटे पटे कोरोना स्थिति आ सब भितरे खरार प्रकोप एवं सूर्य दाउरु मुक्ति पाइबा पई समस्तिन को सजाग हेबा पई को जाउ छी आगो को मध्य तापमात्रा आहुरी वृद्धि घटि पारे तबे बड़ प्रश्न आसु छी एबले अस्वाभाविक भाबे पागर काहे की परिवर्तन घटु छी बसंत न जानु हटात एबली पागर परिवर्तन एते मात्रा रे खरा ए सब हे तो आगरु अनेक कम देखबा को मिलथाय किंतु चलित थरो जेबले भाबे शीत नसरणु जदि कहबा कि माघ मास रे जेबले भाबे प्रचंड खरा हुए तो पागर एक जदि कहबा अस्वाभाविक परिवर्तन होउछि एवं प्रकृतरे काई के भली परिवर्तन एवं केउ जगह रे स्थिति कोन रहउछि खूब शीघ्र आम प्रतिनिधि माने मध्य जोडी हेबे अनुगुल तपन दास आम प्रतिनिधि जोडी हेबे या सहित संबलपुर मळे भोई आम प्रतिनिधि जोडी हेबे या सहित बलांगीर तरुण साहू मध्य आम प्रतिनिधि जोडी हेबे समस्त आलोचना करबा एवं सेठारे तापमात्रा किभली रहउछि लोकमानकर लोकमाने कोन नै प्रतिक्रिया रखुछन्ति एवं जो प्रशासन मानको जिला प्रशासन को जो निर्देश रहिछि सरकार को पक्षरु जे जो व्यवस्था करबा पई जल छत्र खोलिबा कथा एवं जो पशुपक्षी रहिछन्ति केभली सेमानकर मृत्यु न हुए सेति पई मध्य पानी रो व्यवस्था पई मध्य कह जाइछि तबे केते दूर सेमाने पालन करछन्ते आकु केउ केउ व्यवस्था निया जाइछि काहे कि ना आपण जानिथिबे जे मु जेबले बाबे कहथिले जे तालचेर अनुकूल तालचेर सर्वोच्च तापमात्रा रहउछि आ सहित भुवनेश्वर तापमात्रा मध्य समान भाबे वृद्धि पाउछि जदि कहबा कि आपण जानिथिबे लगातार भाबे भुवनेश्वर तापमात्रा 38 डिग्री रु ऊर्ध्व रहउछि कह जाउछि जे देशर सबुठारु अधिक जदि कहबा भुवनेश्वर तापमात्रा रहउछि जे रेकर्ड करा जाउछि निहाति एक सांघातिक स्थिति मध्य कह जाय पारे सेपडे पाणीपाग विशेषज्ञ को आकलन निहाति भाबे एक चिंताजनक स्थिति प्रकट करउछि जे आगामी दिन रे मध्य तापमात्रा आहुरी वृद्धि पाई पारे एवं स्थिति मध्य सांघातिक होई पारे अनुगुल तपन दास हम प्रतिनिधि आम सहित जोड़ तपन अनुगुल स्थिति कौन कौच आपड़ जानते हैं कह जा बर्तमान समय जो जदि ग्राफिकाली आम देखा पाइबा तेरे कह अनुगुल तालचेर तापमात्रा सर्वोच्च रोचे तेरे तापमात्रा किभली देखुंब जो सरकार जहाँ कहुई जो जिला प्रशासन को जो निर्देश रही जो व्यवस्था कथ को किभली देखुंत देखंतु निवेदिता जो भाई भाव पाणीपाग विभाग पक्षर जो आकलन करा से आकलन निश्चित पक्षे कौटना कौटि सत हो लगातार भावे जो तापमात्रा रही अनुगुल जिले में वृद्धि पाइबार लगी जनजीवन एक प्रकार अस्तव्यस्त हो पड़ी तेणु एभली एक परिस्थिति रे जो आपण कहते जिला प्रशासन पक्षर जो त्वरित पदक्षेप निया कथा से भली कौन पदक्षेप लगातार तीन दिन हेणे आम देखु कौन से भली पदक्षेप निया कौन से जगह जल छत्र करना कौन से जगह रेडसेट करना जो प्रमुख कथा है तालचेर जो क्रमान्वय जो तापमात्रा वृद्धि पाँच तार तो प्रमुख कारण रोच जो कोईला खणी गुड़िक रही कोईला खणी सहित जो कोईला गुड़िक गच्छित होकर रोचे से गच्छित कोईलार अनेकांश जो निया लगुच्छी
ତାହା ହେଉଛି ଏକ ପ୍ରମୁଖ କାରଣ। ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ଏକ ସ୍ଥିତିରେ ସେଇ ଯେଉଁ କୋଇଲା ଖଣି ଗୁଡ଼ିକରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେମାନଙ୍କର ରିସିଡ୍ୟୁଲ୍ କରିବାର ଅଛି, କେଉଁ ସମୟରେ ସେମାନେ ଖଣି ଭିତରକୁ ଯିବେ ଏବଂ ପରିବହନ ଓ ଉତ୍ତୋଳନ କାର୍ଯ୍ୟ ନିଜକୁ ନିୟୋଜିତ କରିବେ, ଏବଂ ସେମାନଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥାକୁ ନିଶ୍ଚିତ ପକ୍ଷେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବାର ଅଛି। ବର୍ତ୍ତମାନ ତ ରହିଛୁ ଆମେ ଅନୁଗୁଳର ଏକ ପ୍ରମୁଖ ପେଣ୍ଠସ୍ଥଳୀରେ, ବସ୍ଷ୍ଟାଣ୍ଡ ନିକଟରେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ ଯେଉଁ ଜନଜୀବନ ରହିଛନ୍ତି, ଅନେକାଂଶରେ କିଏ ଟୋପି ପିନ୍ଧିଛି, ଚଷମା ବ୍ୟବହାର କରାଯାଉଛି ଏବଂ ଏହି ଦିଗକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ମୃଦୁ ପାନୀୟ ରହିଛି, ମୃଦୁ ପାନୀୟର ନିଶ୍ଚିତ ଭାବେ ଏହି ଯେଉଁ ଖରା ସମୟରେ ଚାହିଦା ବଢ଼ିଛି। ତ ଆପଣ ଦେଖିପାରୁଥିବେ ମୃଦୁ ପାନୀୟ ଯେଉଁ ଦୋକାନଗୁଡ଼ିକ ରହିଛି ସେଠାରେ ମଧ୍ୟ ଅନେକାଂଶରେ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେଣୁ ଯେଉଁ ମୂଳ କଥା ରହୁଛି, ଯେଉଁ ତାପମାତ୍ରା ବୃଦ୍ଧିର ଯେଉଁ ଆକଳନ କରାଯାଇଥିଲା ସେ ଆକଳନ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବାସ୍ତବ ରୂପରେ ରହୁଛି, ଯାହାକୁ ନେଇକି ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଲେଣି ଅନୁଗୁଳ। ତେଣୁ ଆଗକୁ କ'ଣ ପରିସ୍ଥିତି ରହିବ ସେ ତାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କଲେଣି। ତେଣୁ ଏଭଳି ଏକ ସ୍ଥିତିରେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ତାକୁ ନିଶ୍ଚିତ ଭାବେ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ହେବ ଏବଂ ଏହାକୁ ନିଶ୍ଚିତ ପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ଅଛି। ଆଲୋଚନା କରିବା ଜଣେ ବ୍ୟବସାୟୀ ଅଛନ୍ତି ଆମ ସହିତ ଆଲୋଚନା କରିବା, ଏ ବର୍ଷ କେମିତି ଖରା ଦେଖୁଛନ୍ତି? ଏଇଟା ବହୁତ ଖରା ହେଉଛି, ବେପାର ନାହିଁ, କିଛି ନାହିଁ, ବହୁତ ବେଶୀ ଖରା ହେଉଛି। ଖରାରେ କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଖରାରେ ବହୁତ ଅସୁବିଧା ହେଉଛି, ବସିବାକୁ ଅସୁବିଧା ହେଉଛି, ବହୁତ ଖରା ହେଉଛି। ଆଉ ଜଣେ ମଧ୍ୟ ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗତ ବର୍ଷର ଖରା ଆଉ ଏ ବର୍ଷ ଯେଉଁଭଳି ଭାବେ ଖରା ଆସିଲାଣି, କ'ଣ ଦେଖୁଛନ୍ତି, କେମିତି ଖରା ଅଛି, କେତେ କଷ୍ଟ ହେଉଛି? ସାର୍ ବହୁତ କଷ୍ଟ ହେଉଛି, ମୁଁ ଗୋଟେ ଗାଡ଼ି ଡ୍ରାଇଭର, ଗାଡ଼ିରେ ଗାଡ଼ି ବି ଚଲେଇ ହେଉନି ଯେଉଁ ଗରମ ହେଉଛି ଗାଡ଼ି ଭିତରେ। ଆଉ ଏ ବର୍ଷ ପ୍ରଥମରୁ ବହୁତ ଖରା ହେଲାଣି, ବହୁତ ଖରା ହେଲାଣି। ଆମେ ଯାହା ଆଲୋଚନା କରୁଥିଲେ ବିଭିନ୍ନ ଲୋକଙ୍କ ସହିତ, ସେମାନେ ମଧ୍ୟ ଏହି ଖରା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଏ ନେଇକି ଯାହା ଆମକୁ କହୁଥିଲେ। ଏବଂ ଏବେ ଆଉ ଗୋଟେ ପ୍ରମୁଖ କାରଣ ରହୁଛି, ଯଦି କହିବା ଯେ କେତେ ବର୍ତ୍ତମାନ ସମୟର, କାହିଁକି ସମୟ ସେ 11ଟା ବାଜିବାକୁ ବସିଲାଣି, ଯେ ବର୍ତ୍ତମାନ ସମୟର ତାପମାତ୍ରା କେତେ ରହିଛି ତା ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଆପଣଙ୍କ ପାଖକୁ ଫେରିବି। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଆମ ସହିତ ମଳୟ ଭୋଇ, ସମ୍ବଲପୁର ପ୍ରତିନିଧି ରହିଛନ୍ତି। ମଳୟ, ଅନୁକୂଳ ସ୍ଥିତି ଆମେ ଦେଖୁଥିଲେ, ସମ୍ବଲପୁରର ସ୍ଥିତି କ'ଣ କହୁଛି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ ତ ପାଖାପାଖି ଦିନ 10:30ରୁ ଅଧିକ ସମୟ ହେଲାଣି। ବର୍ତ୍ତମାନ ମଧ୍ୟ ଦେଖୁଥିବେ ଅଧିକ ଗ୍ରୀଷ୍ମ ପ୍ରବାହର ଉତ୍ତାପ ହେଉଥିବ। ଆପଣ ଦେଖୁଥିବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗା ବର୍ତ୍ତମାନ ସମୟରେ ଗରମ ହେବ ସରିଲାଣି, କାହିଁକି ଗୁଲୁଗୁଲି ହେବା ମଧ୍ୟ ଆରମ୍ଭ ହେଉଛି। ଇଏ ହେଉଛି ସହରର ମୁଖ୍ୟ ଛକ, ଯିଏ ହେଉଛି ଜେଲ୍ କଚେରୀ ଛକ। ଏ ଛକ ଦେଖୁଥିବେ ରାସ୍ତା ଏପଟେ ଦେଖୁଥିବେ ସୁନସାନ ଲାଗୁଛି, କାହିଁକି ନା ବର୍ତ୍ତମାନ ସମୟରେ ଦିନ 9ଟା ପରଠୁ ବର୍ତ୍ତମାନ ସମୟରେ ଖରା ଅଧିକ ରହୁଛି, ଅଧିକ ତାପମାତ୍ରା ବଢ଼ୁଛି। ଅନ୍ୟପଟେ ଦେଖିବା ଯେଉଁ ଲୋକମାନଙ୍କୁ ଜରୁରୀ ଥିବ କାମ, ସେଭଳି ଲୋକ ଘର ବାହାରିବା ପାଇଁ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ତାପମାତ୍ରା ଅଧିକ ବଢ଼ୁଛି। ଯେହେତୁକି ଇଏ ହେଉଛି ମାର୍ଚ୍ଚ ପହିଲା, ଆଜି ଯେହେତୁକି March 3 ଆପଣ ଜାଣିଥିବେ ଫେବୃଆରୀ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଖରା ଅଧିକ ବର୍ତ୍ତମାନ ସମୟରେ ବଢ଼ିବାକୁ ଲାଗିଲେଣି। ସିଧାସଳ ଜଣେ ସହରବାସୀଙ୍କ ପ୍ରତିକ୍ରିୟା ରଖିବା, ଏହା କ'ଣ କେବେ ଦେଖୁଛୁ ଆଜି ଅଧିକ ଖରା ଆସିଛି, ଏ ବର୍ଷ କେମିତି ଖରା ଆସିଛି ବର୍ତ୍ତମାନ ଦେଖୁଛୁ ଆପଣ? ତେଣୁ ଏବେ ବର୍ତ୍ତମାନ ସମୟର ଯେଉଁ ଖରାର ଅବସ୍ଥା ଅଛି ତାକୁ ଦେଖିକି ତ ଆମକୁ କ୍ଲିଅରଲି ଲାଗୁଛେ କି ଆସନ୍ତା ସମୟରେ ଖରା ଡେଫିନେଟଲି ବଢ଼ିବ, ଆଉ ଭଲ ଏଥିରେ ଖରା ବହୁତ ଭଲ ବଢ଼ିବ। ବେଲେ ଏବେ ବର୍ତ୍ତମାନ 10 ହେଇଛି, March 1 ଚାଲିଛି, March last ହଉନ୍ ମାନେ ଅପ୍ ଟୁ ହୋଲି ତକ ଆମର ଖରା ପ୍ରଚଣ୍ଡ ଭାବେ ଏଥିରେ ହେବାର ପୁରା ଆଶା ଅଛି। ମଳୟ, ଯେଉଁ ଜିଲ୍ଲା ପ୍ରଶାସନକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ କୋଭଳି ଭାବେ ଅଂଶୁଘାତର କୌଣସି ଚିତ୍ର ସାମ୍ନାକୁ ନ ଆସୁ, ଯେହେତୁ ଲୋକଙ୍କର ଅତି ଆବଶ୍ୟକ ଥିଲେ ସେମାନେ ବାହାରକୁ ତ ଆସିବେ ନିହାତି, ତେଣୁ ଯେଉଁ ଜଳଛତ୍ର ଖୋଲିବା କଥା ଆଉ ପଶୁପକ୍ଷୀଙ୍କ ପାଇଁ ବ୍ୟବସ୍ଥା କଥା, ଆଉ ଏ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ, କେତେ ତତ୍ପର ଏ ଦିଗରେ? ଦେଖନ୍ତୁ ବର୍ତ୍ତମାନ ତ ମାର୍ଚ୍ଚ ବର୍ତ୍ତମାନ ଆରମ୍ଭ ହୋଇଛି, ତ ଏହି ସମୟ ପର୍ଯ୍ୟନ୍ତ ସହରରେ କୌଣସି ପ୍ରକାର ପାନୀୟ ଜଳ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିନି। ସିଧାସଳଖ ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ରଖିବା, ଆଜ୍ଞା କ'ଣ କହିବେ, ଯେହେତୁକି ମାର୍ଚ୍ଚ ଆରମ୍ଭ ହେଲା, ଏଇଟା ବର୍ତ୍ତମାନ ଖରା ଅଧିକ ଆଗକୁ ବଢ଼ିବ, ବର୍ତ୍ତମାନ ସହରରେ ପ୍ରଶାସନ କିଛି ପ୍ରକାର ପଦକ୍ଷେପ ନେଇଛି କି କେଉଁଠି ପାଣି ଛତ୍ର କି ପଶୁପକ୍ଷୀ ପାଣି ପିଇବା ପାଇଁ? ବର୍ତ୍ତମାନ ଏବେ ତ କିଛି ଏନ୍ତା ସୁବିଧା ଦେଖାଯାଇନି କି ପ୍ରଶାସନ କିଛି ସୁବିଧା ଉପଲବ୍ଧ କରିଛି, ହେଇପାରେ ଆସନ୍ତା ସମୟରେ ଏମିତି ସୁବିଧା କିଛି ଉପଲବ୍ଧ ହୁଏ, ଜାଗା ଜାଗାରେ ପାଣି ପିଇବାର ହୁଏ, ବାହାରୁ ଲୋକମାନେ ଆସୁଛନ୍ତି, ଯେମିତି ଏଇଟା ଆମର କଚେରୀ ଏରିଆ ଅଛି, ବିଭିନ୍ନ ଜାଗାରେ ଗାଁ ଗହଳି ଲୋକମାନେ ଏଠି ଆସୁଛନ୍ତି, ବେଲେ ପ୍ରତ୍ୟେକ ଗୋଟେ ଏରିଆ ଗ୍ୟାପ୍ରେ ନା ତୁରନ୍ତ କରିବା କଥା, କାହିଁକି ଖରା ଅଲରେଡ଼ି ଆସିସାରିଲାଣି। ଏବେ ଆମେ 10:00 ଖରା ଏତିକି ରାସ୍ତା ସବୁ ଛିନ୍ ହେଲାଣି,
ବେଲେ ବର୍ତ୍ତମାନ ଏବେରୁ ପ୍ରଶାସନକୁ ଆରମ୍ଭ କରିବା କଥା ପାଣି ଜଲ ବ୍ୟବସ୍ଥା କିମ୍ବା କେନ ଗୋଟେ ଛାଉଣୀ ହିସାବରେ ଲୋକମାନଙ୍କୁ ଟିକେ ରେଷ୍ଟ କରିବା ବ୍ୟବସ୍ଥା କରିବା କଥା ପ୍ରଶାସନକୁ। ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲା ଯେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନି, କିନ୍ତୁ ବର୍ତ୍ତମାନ ଯେହେତୁକି ଖରା ମଧ୍ୟ ଅଧିକ ତାପମାତ୍ରା ବଢ଼ୁଛି, ତ ଏହି ସମୟରେ ବା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପାଣିଆ ଜଳ ବ୍ୟବସ୍ଥା ବିଭିନ୍ନ ବ୍ୟବସ୍ଥା କରିବା କଥା ସାଧାରଣ ଲୋକଙ୍କ ପାଇଁ ବା ଗାଈ ଗୋରୁ ଯେଉଁମାନେ ବର୍ତ୍ତମାନ ସମୟରେ ଖରା ମାସରେ ଯେଉଁମାନେ ପାଣି ପାଇଁ ବଣଭୂଷା ହୋଇଥାନ୍ତି ତାଙ୍କ ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିବା କଥା, ଏମିତିକି ସହରର ବିଭିନ୍ନ ସ୍ଥାନ ମଧ୍ୟରେ, କାହିଁକି ସମ୍ବଲପୁର ସହରରେ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସନ୍ତି ପ୍ରତ୍ୟେକ ଲୋକ, ତ ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ନିହାତି ଭାବରେ ମଳୟ ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ କେତେ ତତ୍ପର ତା ମଧ୍ୟ ଦେଖିବାକୁ ମିଳୁଛି, ଯେ ଯାହା ଆମେ ଅନୁକୂଳ ଚିତ୍ର ମଧ୍ୟ ଦେଖାଉଥିଲେ ସେଠାରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାଯାଇନି ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଆଗାମୀ ସମୟରେ ଏକ ସାଙ୍ଘାତିକ ସ୍ଥିତି ମଧ୍ୟ ଉପୁଜି ପାରେ, ତେବେ ଯେତେବେଳେ ସରକାରଙ୍କ ନିୟମ ରହିଛି, ସରକାର ଯେତେବେଳେ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ସରକାରଙ୍କ ନିର୍ଦ୍ଦେଶ ଯେତେବେଳେ ରହିଛି ଯେ କିଭଳି ଭାବେ ତାତିରୁ ମୁକ୍ତି ପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ, କିନ୍ତୁ କୌଣସି ସ୍ଥାନରେ ସେଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁନି। ଆଉ ଯାହା ଆମେ ସମ୍ବଲପୁର ଚିତ୍ର ଦେଖୁଥିଲେ ଯେ ଦିନ ନଅଟା ପରଠାରୁ ଯେହେତୁ ତାତିର ପ୍ରକୋପ ବଢ଼ୁଛି, ଖରାର ପ୍ରକୋପ ବଢ଼ୁଛି, ତେଣୁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇ ଉଠିଛି ଏବଂ ଜନଶୂନ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ସମ୍ବଲପୁର ଆମ ପ୍ରତିନିଧି ମୟଭୟ ଯୋଡ଼ିଥିଲେ, ଆ ସହିତ ତପନ ଦାସ ଆମ ଅନୁଗୁଳରୁ ଆମ ପ୍ରତିନିଧି ଯୋଡ଼ିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।